ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ୟ କଳା ବିକାଶ କେନ୍ଦ୍ର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣ ତା ପରିବାର ସହିତ ଯୋଡ଼ି ରହିଛନ୍ତି। ହ୍ୱାଟ୍ସଆପ୍ରେ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ବୋଲି ଭାବି ମୁଁ ଆମ ଲକ୍ଷ୍ୟ କଳା ବିକାଶ କେନ୍ଦ୍ର ତରଫରୁ ଆପଣମାନଙ୍କର ଜରୁରୀ ସୂଚନା ପାଇଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ କୌଣସି ଏକ ଜରୁରୀ ସୂଚନା ବାବଦରେ ମୁଁ କହିବାକୁ ଯିବି, କହିବି ମଧ୍ୟ। ସମୟ ବାହାର କରି ଧ୍ୟାନପୂର୍ଣ୍ଣ ଭାବରେ ଶୁଣିବେ ଏବଂ ଉତ୍ତମ ବିଚାର ଆଶାରେ ମୁଁ ରହିବି। ଆଜ୍ଞା, ଆପଣମାନେ ମୋର ଭଗବାନ ତୁଲ୍ୟ। ପ୍ରିୟ ଅଭିଭାବକ, ଅଭିଭାବିକା, ଆପଣମାନେ ମୋର ଭଗବାନ ତୁଲ୍ୟ। ଆପଣମାନେ ଅଗ୍ରପୂଜନୀୟ। ଏ ସଂସ୍ଥା ଆପଣମାନଙ୍କୁ ଭକ୍ତି କରେ, ସମ୍ମାନ କରେ, ଆପଣମାନଙ୍କ ପିଲାଙ୍କର ଉନ୍ନତି ଦିଗରେ ସର୍ବଦା କାମନା କରେ। ଏହି ସଂସ୍ଥାର ପୁରୋଧା, ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ସଂସ୍ଥାର ପୁରୋଧା ଏହି ସଂସ୍ଥା ବାବଦରେ କିଛି ମିଥ୍ୟା କଥା ବାହାରେ ଆଲୋଚନା କରାଉଛନ୍ତି। ଏହି ସଂସ୍ଥାରୁ ନିଜର କ୍ୟାରିୟରକୁ ତିଆରି କରି ଏହି ସଂସ୍ଥା ବିପକ୍ଷରେ ଆପଣମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଯେଉଁ ସଂସ୍ଥାରୁ ସେ ତାଙ୍କର ନିଜର ଭବିଷ୍ୟତକୁ ଗଢ଼ିଛନ୍ତି, ଯେଉଁ ସଂସ୍ଥା ଦ୍ୱାରା ସେ ତାଙ୍କର ନୂତନ ଏକ ସଂସ୍ଥା ଖୋଲିବାର ଆଶା ପ୍ରକାଶ କରିଛନ୍ତି, ଏ ସଂସ୍ଥା ବାବଦରେ ସିଏ ଆଜି ସମସ୍ତ ଅଭିଭାବକ, ଅଭିଭାବିକାମାନଙ୍କ ପାଖରେ ବର୍ଣ୍ଣନା କରୁଛନ୍ତି। ମୁଁ ଆଜି ମଧ୍ୟ କହି ରଖୁଛି, ଗୁରୁ ସର୍ବଦା ପୂଜନୀୟ। ସେ ମଧ୍ୟ ପୂଜନୀୟ, ସେ ସମ୍ମାନନୀୟ। ତାଙ୍କୁ ଆଜି ମଧ୍ୟ ଏ ସଂସ୍ଥା ସମ୍ମାନ ଜଣାଉଛି। ଆପଣମାନେ ଦେଖନ୍ତୁ, କେବଳ ଗୁରୁ ନୁହନ୍ତି, ଏ ସଂସ୍ଥା ମଧ୍ୟ ଆପଣମାନଙ୍କର ପିଲାମାନଙ୍କର ଉନ୍ନତି ପାଇଁ ସଦୈବ ପ୍ରଚେଷ୍ଟିତ ଥିଲା, ଆଜି ମଧ୍ୟ ରହିଛି, ଚିରକାଳ ପର୍ଯ୍ୟନ୍ତ ରହିଥିବ ମଧ୍ୟ। ସେଟା ମୁଁ ଆପଣମାନଙ୍କରେ ଏବଂ ଆମର ଜଗନ୍ନାଥଙ୍କ ପାଖରେ ଗୁହାରି ଜଣାଉଛି। ତାଙ୍କ ଆଶୀର୍ବାଦରେ ମୁଁ ଆପଣମାନଙ୍କ ପାଖରେ ଏତେ ଶପଥବଦ୍ଧ ହେଉଛି ଯେ ମୁଁ ଥିବା ପର୍ଯ୍ୟନ୍ତ ଏ ସଂସ୍ଥା ଆପଣମାନଙ୍କ ସେବାରେ ହିଁ ରହିବ। ଉତ୍ତମ ଗୁରୁ ପାଇବା, ଉତ୍ତମ ଗୁରୁ ବିବେଚନା କରିବା, ତାହା ଆପଣମାନଙ୍କର କାମ। ସଂସ୍ଥା ଅଛି ଆଜ୍ଞା। ସଂସ୍ଥାର କିଛି ଶିକ୍ଷକ ସେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଇପାରନ୍ତି। ତ ସଂସ୍ଥା ଚାହିଁବ କ'ଣ ନା ଆପଣମାନଙ୍କର ପିଲାମାନଙ୍କର ଉନ୍ନତ ଭବିଷ୍ୟତ। ତେଣୁ ସେମାନଙ୍କର ଉନ୍ନତ ଭବିଷ୍ୟତ ପାଇଁ ବିଗତ ଥିବା ଶିକ୍ଷକଙ୍କ ଠାରୁ, ବିଗତ ଥିବା ଏହି ସଂସ୍ଥାର ପ୍ରଧାନଙ୍କ ଠାରୁ ଉନ୍ନତ ଶିକ୍ଷକକୁ ଆଣି ପହଞ୍ଚା ଦାୟିତ୍ୱ ସଂସ୍ଥାର। ତେଣୁ ଆଜି ମଧ୍ୟ ଆପଣମାନଙ୍କୁ କହୁଛି, ନିଜ ପିଲାର ଭବିଷ୍ୟତ ଉଜ୍ଜଳକୁ ନଜରରେ ରଖି ଆପଣମାନେ ଉତ୍ତମ ବ୍ୟବସ୍ଥା, ଉତ୍ତମ ବିବେଚନା କରିବେ, ଉତ୍ତମ ବିଚାର କରିବେ। ସଂସ୍ଥା ଆଜି ମଧ୍ୟ ଆପଣମାନଙ୍କର ଅଛି, ଆସନ୍ତା କାଲି ମଧ୍ୟ ରହିବ ଏବଂ ତା ଆପଣମାନଙ୍କର ପିଲାଙ୍କର ଯେ ଯାଏଁ ଶିଖିବେ, ସେ ଯାଏଁ ସଂସ୍ଥା ଆଜ୍ଞା ଆପଣମାନଙ୍କ ସେବାରେ। ସଂସ୍ଥା ଖାଲି କେବଳ ନୁହଁ, ସଂସ୍ଥା ଏବଂ ସଂସ୍ଥାରେ ଥିବା ସମସ୍ତ କର୍ମଚାରୀ ଆପଣମାନଙ୍କ ସେବାରେ ରହିବେ। ପୁନଶ୍ଚ ଧନ୍ୟବାଦ ଜଣାଇବି, ଗତ ସପ୍ତାହ ଠାରୁ ଏ ସପ୍ତାହ ଯେଉଁ ଅଭିଭାବକମାନେ ଏ ସଂସ୍ଥାକୁ ଉନ୍ନତ ବୋଲି ଭାବି, ଏ ସଂସ୍ଥାକୁ ଉତ୍ତମ ବିବେଚନା କରି ପୁନର୍ବାର ଏହି ସଂସ୍ଥାକୁ ଫେରି ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଅନ୍ୟ ସମସ୍ତ ଅଭିଭାବକ, ଅଭିଭାବିକା, ସେମାନେ ମଧ୍ୟ ମୋର ପୂଜନୀୟ। ସେମାନଙ୍କ ସଂସ୍ଥା ମଧ୍ୟ ସ୍ୱାଗତ ଜଣାଇବ। ସେମାନଙ୍କର ଆସିବା ବାଟକୁ ମନେ ରହିଛି। ଆପଣମାନଙ୍କୁ ସବୁଠାରୁ ଉନ୍ନତ, ସବୁଠାରୁ ଭଲ ଏ ଅଞ୍ଚଳରେ ଯେତେକ ସଂସ୍ଥା ଅଛି, ତାଠାରୁ ଉନ୍ନତ ବ୍ୟବସ୍ଥା ଦେବାରେ ମୁଁ ସର୍ବଦା ଆଶାୟୀ। କିଛି କଥା ଆପଣମାନଙ୍କୁ କହି ରଖିବି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଦେଖନ୍ତୁ। ପ୍ରାଇଜ୍ ତ ଆଜ୍ଞା ବହୁତ ଜାଗାରେ ମିଳୁଛି। ପ୍ରାଇଜ୍କୁ କିଣିକି ଆଣନ୍ତୁ ନାହିଁ। ପିଲାର କେପାସିଟି ଦେଖନ୍ତୁ, ପିଲା ଯାହା ଶିଖିଛି ଦେଖନ୍ତୁ, ପିଲା କ'ଣ କରିପାରିବ ଦେଖନ୍ତୁ, ତାପରେ ଆପଣ ଷ୍ଟେଜକୁ ପଠାନ୍ତୁ, ଯାହାଦ୍ୱାରା କି ପିଲା ନିଜର କେପାସିଟି ବଳରେ କିଛି ପୁରସ୍କାର ହାସଲ କଲେ ଆପଣମାନେ ବି ଖୁସି ହେବେ, ପିଲାମାନେ ବି ଖୁସି ହେବେ। ପୁରସ୍କାରକୁ କିଣନ୍ତୁ ନାହିଁ। ପୁରସ୍କାର କିଣିବା ଦ୍ୱାରା ପିଲାମାନଙ୍କ ମୋରାଲ ଡାଉନ୍ ହେବ ଯେ ସେମାନେ କିଛି ନ କରିକି ବି ପୁରସ୍କାର ପାଉଛନ୍ତି। ସେଇଟା ଆଜ୍ଞା ପିଲାଙ୍କର ମୋରାଲ ଡାଉନ୍ ହେବ। ସେଇଟା ନ କରିକି ସଂସ୍ଥା ଆପଣମାନଙ୍କୁ ସଦା ସର୍ବଦା କିଛି ନା କିଛି ସୁବିଧା ସୁଯୋଗ ଯୋଗାଇ ରଖିବ। ପ୍ରଥମତଃ ଆପଣମାନଙ୍କୁ ସେ ପହଞ୍ଚେଇବ ଯେ କ'ଣ ସୁବିଧା ସୁଯୋଗ ହେଇପାରିବ, ସେଟା ଆପଣଙ୍କୁ ପହଞ୍ଚେଇବ। ସଂସ୍ଥା ଆଜି ମଧ୍ୟ ଏଇଠି ଅଛି। ଯେଉଁ ଲକ୍ଷ୍ୟ କଳା ବିକାଶ କେନ୍ଦ୍ର ଗୋପାଳପୁର ଏସ୍ବିଆଇ ସମ୍ମୁଖରେ ଥିଲା, ସେଇଠି ମଧ୍ୟ ଅଛି। ଏଇ ସଂସ୍ଥାରେ ଥିବା, ଏଇ ସଂସ୍ଥାର ନିଜର ଭବିଷ୍ୟତ ଗଢ଼ିଥିବା କିଛି ପୁରୋଧା, ଯେଉଁମାନେ ମଧ୍ୟ ଆଜି ବି ପୂଜନୀୟ, ସେମାନେ ଏଠାରୁ ବାହାରି ଯାଇ ଏଇ ସଂସ୍ଥା ବାବଦରେ ମିଥ୍ୟା ତଥ୍ୟ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି, ଯାହାଫଳରେ ସେମାନେ ଜାଣିପାରୁନାହାନ୍ତି ସଂସ୍ଥାର ନୁହେଁ, ନିଜର କ୍ଷତି କରୁଛନ୍ତି ବୋଲି। ମୁଁ ଯଦି କହିବି ପିଲାମାନଙ୍କର ସେଫ୍ଟି ବାବଦରେ ସଂସ୍ଥା ଅଛି, ପିଲାମାନଙ୍କର ସୁବ୍ୟବସ୍ଥା ଥିଲା, ପିଲାମାନେ ସବୁ କିଛି ଏଇଠି ଖେଳ ଠାରୁ ଆରମ୍ଭ କରି ସବୁ କିଛି କରିପାରୁଥିଲେ। ଯେଉଁ ସ୍ଥାନକୁ ଆପଣମାନେ ପଠେଇବେ, ମୋର ଆଜ୍ଞା ଆପଣମାନଙ୍କୁ ବିଶେଷ କିଛି ଆପଣମାନଙ୍କ ମନ୍ତବ୍ୟ ଉପରେ କହିବାର କିଛି ନାହିଁ। ଆପଣମାନେ ମାନେ ଉତ୍ତମ ବିଚାର କରିବେ। ଯେଉଁ ଜାଗାକୁ ଆପଣମାନେ ପଠେଇବେ, ତାର ଆଟମୋସ୍ଫିୟର ଦେଖିବେ, ତାର ପରିବେଶ ଦେଖିବେ, ପରିବେଶ ଦେଖି ଆପଣମାନେ ପଠେଇବେ। କାରଣ କୌଣସି ଅନୁଷ୍ଠାନ କିମ୍ବା କୌଣସି ଗୁରୁ ଖରାପ ନୁହନ୍ତି। ଗୁରୁ ସର୍ବଦା ବନ୍ଦନୀୟ ବା ବନ୍ଦନୀୟ। ସଂସ୍ଥା ଅଛି ଅର୍ଥ ଗୁରୁମାନେ ମଧ୍ୟ ଆସିବେ। ବିଭିନ୍ନ ସଂସ୍ଥା, ବିଭିନ୍ନ ଗୁରୁ। ସଂସ୍ଥାରେ ଶିକ୍ଷକ ପରିବର୍ତ୍ତନର ଅର୍ଥ ସଂସ୍ଥାର ଉନ୍ନତିକରଣ। ସଂସ୍ଥା ନୂତନ ଜିନିଷ ଆପଣମାନଙ୍କ ପାଖକୁ ପହଞ୍ଚାଇବ। ସଂସ୍ଥା ଆହୁରି ଆଗକୁ ପିଲାଙ୍କୁ ନେବ। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ଆମେ ନାଁ କରିବା ପାଇଁ ଚେଷ୍ଟା କରିବା। ଆଜି ସେଇ ଶିକ୍ଷକ, ସେଇ ପୁରୋଧା ନିଜେ ନିଜର ଶିକ୍ଷାକୁ ଭୁଲ ବୋଲି କହୁଛନ୍ତି। ଅର୍ଥ ଦୀର୍ଘ 8 ବର୍ଷ କ'ଣ ଶିଖି ଆସିଥିବା ପାଠ ତାଙ୍କର ଭୁଲ? ଦୀର୍ଘ 8 ବର୍ଷ ଧରି ସଂସ୍ଥା ଯେଉଁ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆପଣମାନଙ୍କୁ ପ୍ରଦାନ କରୁଥିଲା, ସେଇ ୟୁନିଭର୍ସିଟିରୁ ସେଇ ପୁରୋଧା ଜଣକ ସାର୍ଟିଫିକେଟ୍ ପାଇଛନ୍ତି। ଆଜି ସେଇ ପୁରୋଧା ଜଣକ କହୁଛନ୍ତି ସେ ସାର୍ଟିଫିକେଟ୍ ଅବମାନନୀୟ, ଯେଉଁଟାକି ମାନ୍ୟତା ନାହିଁ। ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ ସେଇ ସାର୍ଟିଫିକେଟ୍ ତ ଆପଣ ରଖିଛନ୍ତି, ସେଇ ସାର୍ଟିଫିକେଟ୍ ଦ୍ୱାରା ତ ଆପଣ ସେଇ ଅନୁଷ୍ଠାନରୁ ଆପଣ ଶିଖିଛନ୍ତି, ତ ଆଜି କାହିଁକି ସେଇ ସାର୍ଟିଫିକେଟ୍ ବାବଦରେ କହୁଛନ୍ତି? ତେଣୁ ବେଶୀ ଆପଣମାନଙ୍କ ସମୟ ନେବି ନାହିଁ। ଇଏ ତ ମାତ୍ର ସମ୍ୟକ ସୂଚନା ଆପଣମାନଙ୍କୁ ଥିଲା। ଆଉ ଗୋଟେ ସୂଚନା ଦେଇ ରଖିବି। ଏଇ ସଂସ୍ଥା ନାମରେ ଅନ୍ୟ କିଛି ସଂସ୍ଥା ଏଇ ସଂସ୍ଥାରେ ପଢ଼ୁଥିବା ପିଲାମାନଙ୍କ ପାଖକୁ ଫୋନ୍ କଲ୍ କରୁଛନ୍ତି। ସେଇ ଫୋନ୍ କଲ୍ରୁ ବଞ୍ଚିତ ରହିବେ, ସେଇ ଫୋନ୍ କଲ୍କୁ ଆଭଏଡ଼ କରିବେ। ସଂସ୍ଥା ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ଅଛି। ସଂସ୍ଥାର ଯେଉଁ ଶିକ୍ଷକମାନେ ଶିଖଉଥିଲେ, ସେଇ ଜାଗାରେ ସେଇ ଶିକ୍ଷକମାନେ ଅଛନ୍ତି। କୌଣସି ନୂତନ ସଂସ୍ଥା ବା କୌଣସି ଅନରେଜିଷ୍ଟର୍ଡ ସଂସ୍ଥା ଆପଣମାନଙ୍କୁ ଫୋନ୍ କରି ସେଟାକୁ ଯିବା ପାଇଁ ପ୍ରବର୍ତ୍ତାଇବେ, ଆପଣମାନେ ସେଗୁଡ଼ାକର ବଞ୍ଚିତ ରହିବେ। ଆପଣଙ୍କ ସଂସ୍ଥା ଆପଣଙ୍କର, ଆପଣଙ୍କ ପାଇଁ ଆଜି ମଧ୍ୟ ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ସର୍ବଦା ଚେଷ୍ଟିତ, ସର୍ବଦା ଆପଣମାନଙ୍କ ସହିତ ଅଛି। ଆଜି ମଧ୍ୟ ମୁଁ ଆପଣଙ୍କ ପାଖରେ ଶପଥବଦ୍ଧ ହେଉଛି, କେବଳ ଆପଣଙ୍କ ପିଲାର ନୁହେଁ, ସମଗ୍ର ପିଲା ଯେତିକି ମୋ ପାଖକୁ ଆସୁଛନ୍ତି, କିଛି ବାହାରେ ଯାଇଥିବା ପିଲା ମଧ୍ୟ, ଯେଉଁ ପିଲା ମୋ ପାଖକୁ ଫେରି ଆସିଛନ୍ତି, ତାଙ୍କର ଭରସାରେ ମୁଁ କେବେ ଅବମାନନା କରିବି ନାହିଁ। ଯେଉଁ ପିଲାମାନେ ବର୍ତ୍ତମାନ ବି ମୋ ସହିତ ଅଛନ୍ତି, ମୋ ଗ୍ରୁପରେ ଅଛନ୍ତି, ମୋ ସଂସ୍ଥା ସହିତ ଅଛନ୍ତି, ତାଙ୍କର ଫେରି ଆସିବା ପାଦକୁ ମଧ୍ୟ ମୁଁ ପାଦର ଆଶାରେ ମୁଁ ମଧ୍ୟ ଅଛି। ଆମ ସଂସ୍ଥାର ସମସ୍ତ କର୍ମଚାରୀ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସଦା ଚେଷ୍ଟିତ ଏବଂ ଆପଣଙ୍କୁ ଉନ୍ନତ ମାନର ସୁବ୍ୟବସ୍ଥା ଯୋଗାଇ ଦେବା ପାଇଁ ମୁଁ ଏବଂ ଆମ ସଂସ୍ଥାର ସମସ୍ତ କର୍ମଚାରୀ ଶପଥବଦ୍ଧ ଆପଣମାନଙ୍କ ପାଖରେ। ଯେଉଁ ସଂସ୍ଥା ବାବଦରେ ଯେଉଁ କଥା ସବୁ ବାହାରେ ବୁଲୁଛି, ତାକୁ ପଛରେ ପକେଇ ଯେଉଁ ନୂତନ ଛାତ୍ରଛାତ୍ରୀମାନେ ପୁଣି ଯୋଡ଼ି ହେଇଛନ୍ତି ଆଜି ଆସି, ବାହାରି ଯାଇଥିବା କିଛି ପିଲା ପୁଣି ଯେଉଁ ଆଜି ଆସିଛନ୍ତି, ତାଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁମାନେ ମୋ ସଂସ୍ଥାରେ ଏବେ ବି ଅଛନ୍ତି, କିନ୍ତୁ କିଛି ଟିକେ ଭୁଲ ବୁଝାମଣା ପାଇଁ ପଥଭ୍ରଷ୍ଟ ହେଇଛନ୍ତି, ଆପଣମାନଙ୍କୁ ସଂସ୍ଥା ସଦାବେଳେ ଚାହିଁ ରହିଛି। ଆପଣମାନଙ୍କ ବାଟକୁ, ଆପଣମାନଙ୍କୁ ସଦାବେଳେ ସ୍ୱାଗତ କରିବା ପାଇଁ ଆମେ ଆଜ୍ଞା ଯୋଗି ରହିଛୁ। ଧନ୍ୟବାଦ। ବିଶେଷ କିଛି ଆଉ କହୁନାହିଁ, ବିଶେଷ କିଛି ଆପଣମାନଙ୍କୁ ଆଉ ଜଣାଉନାହିଁ। ଆପଣମାନେ ଉତ୍ତମ ରୂପେ ବୁଝିପାରୁଥିବେ ଏବଂ ୟା ପରର ବାର୍ତ୍ତା ମଧ୍ୟ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ହଁ, ଏତିକି କହି ରଖେ। ଆଜି ଶନିବାର 3 ତାରିଖ। ଯେଉଁ ପିଲାମାନେ ଶନିବାର ଦିନ ଆଜି କ୍ଲାସ୍ ଆସିଥିଲେ, ଆସନ୍ତାକାଲି ମଧ୍ୟ ତାଙ୍କର କ୍ଲାସ୍ ରହିବ, କାରଣ ଆଗକୁ ଆମେ କିଛି କମ୍ପିଟିସନର ପ୍ଲାନ୍ ରଖିଛୁ। ଆମେ କିଛି ବାହାରୁ ପ୍ରୋଗ୍ରାମ୍ ଯେଉଁ ଆସିଛି, ତାର ପ୍ରିପାରେସନ୍ରେ ଅଛୁ। ଆପଣମାନଙ୍କ ପିଲା ଏବେ ସର୍ବାଗ୍ରେ ଆଗରେ ରହିବେ, ସର୍ବଦା ଆଗରେ ରହିବେ। ସମସ୍ତ ପିଲା ଆମ ପାଖରୁ ଉତ୍ତମ ଶିକ୍ଷା ପାଇବେ। କୌଣସି ବାହାର ଲୋକଙ୍କ କଥାରେ ପଡ଼ିବେ ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ, କୌଣସି ଫୋନ୍ କଲ୍କୁ ଆଟେଣ୍ଡ କରିବେ ନାହିଁ। ସଂସ୍ଥାରୁ ଫୋନ୍ କଲ୍ ଗଲେ ଆପଣମାନଙ୍କ ସଂସ୍ଥାର ନାଁ ନେଇକି ପ୍ରଥମେ କୁହାଯିବ। ସଂସ୍ଥାରୁ ଯଦି ଅନ୍ୟଥା ମୋ ଛଡ଼ା ଯଦି ଅନ୍ୟଥା କେହି ଫୋନ୍ କରନ୍ତି, ସେ ଲୋକେ କଳା ବିକାଶ କେନ୍ଦ୍ର ବାବଦରେ, ଆପଣମାନେ ସେଟାକୁ ରିସିଭ୍ କରିବେ ନାହିଁ, ସେଟା ଟିକେ ଅଣଦେଖା କରିବେ। ଏତିକି ଆପଣମାନଙ୍କୁ ଅନୁରୋଧ। ଏତିକି କହିବି, ଯେଉଁ ଜାଗାକୁ ବି ପଠାଉଛନ୍ତି, ପିଲାଙ୍କର ଉନ୍ନତ ଭବିଷ୍ୟତ ଏବଂ ପିଲାଙ୍କର ସେଫ୍ଟିକୁ ନଜର ରଖି ପଠାଇବେ। ଆଜି ଗାଡ଼ିର ବ୍ୟବସ୍ଥା ନାହିଁ ଆଜ୍ଞା, ଆସନ୍ତା କିଛି ଦିନ ଭିତରେ ପୁଣି ସେ ଗାଡ଼ିର ବ୍ୟବସ୍ଥା ଆସିଯିବ ଆଜ୍ଞା, ପୁଣି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଆଉ ବିଶେଷ କିଛି କହୁନାହିଁ। ଏତିକି କହି ଆଜି ରଖିଲି। ଆପଣମାନେ ଉତ୍ତମ ବିଚାର କରିବେ, ଏତିକି ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ।